ଆଜି ସାଧୁବାଣୀରେ ଆମେ ଯେଉଁ ପଦଟି ନେଇଛୁ, ଗୋଟିଏ ସୁନ୍ଦର ପଦ। କ'ଣ? ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, କହିବାକୁ ଲାଗେ ସୁଖ। ସେଥିପାଇଁ ସିନା ବସନ୍ତ ନିକଟେ ପିକ ହୁଏ ବାକ ଦୁଃଖ, ପିକ ହୁଏ ବାକ ଦୁଃଖ। ବନ୍ଧୁ ନିକଟରେ ନିଜ ମନ କଥାଟା କହିବାକୁ ଭଲ ଲାଗେ, ଭଲ ଲାଗେ ଯେ ଆଜ୍ଞା, ସେ ବନ୍ଧୁ ପୁଣି ଉତ୍ତମ ବନ୍ଧୁ ହେଇଥିବା ଦରକାର। ପଛ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କ'ଣ? ଅଧମ ବନ୍ଧୁ ଏବଂ ମଧ୍ୟମ ବନ୍ଧୁ ଏବଂ ଉତ୍ତମ ବନ୍ଧୁ। ପଛ ଅଧ୍ୟାୟରେ ଆମେ କହିଥିଲେ ମଧ୍ୟମ ବନ୍ଧୁ କିଏ, ଅଧମ ବନ୍ଧୁ କିଏ। ଆଜି କହୁଛି ଉତ୍ତମ ବନ୍ଧୁ କିଏ। ଆଉ ଯିଏ ଉତ୍ତମ ବନ୍ଧୁ, ତା ପାଖରେ ନିଜ ମନ କଥା କହିଲେ ସୁଖ ଲାଗିଥାଏ, ସତ ଆଜ୍ଞା। କିନ୍ତୁ ଯଦି ମଧ୍ୟମ ବନ୍ଧୁ, ଅଧମ ବନ୍ଧୁ ହେବେ ନା, ଏମାନଙ୍କ ପାଇଁ ଆପଣ ବିପଦରେ ପଡ଼ିବେ। ହଁ, ଆଉ ସେତେବେଳକୁ ସେମାନେ ପାଖରେ ନଥିବେ। କାହିଁକି ଏ କଥା କହୁଛି? ଗୋଟେ ଛୋଟ କଥା କହୁଛି ଆଜ୍ଞା। ଗୋଟେ ଚାଷୀର ବିଲ ଥିଲା, ଜମି ଥିଲା ଚାଷୀର। ଏ ଚାଷୀ ନିତି ଜମିକୁ ଯାଏ, ତା ବିଲକୁ ଯାଏ। ଗଲାବେଳେ ସେ ବିଲ ମୁଣ୍ଡରେ ଗୋଟେ ଗାତ ହେଇଥିଲା, ଆଉ ସେ ଗାତ ଭିତରେ କଙ୍କଡ଼ା ଗୁଡ଼ା ରହନ୍ତି। ହଁ, ଏ ଲୋକଟି କୁନି କୁନି ଛୋଟ ଛୋଟ କଙ୍କଡ଼ା ସବୁ। ଏ ଲୋକଟି ଯେତେବେଳେ ଜାଣିଲା ଏ ଗାତରେ କଙ୍କଡ଼ା ରହୁଛନ୍ତି ବୋଲି, ଇଏ କ'ଣ କରେ? ନିତି ଆସେ, ହାତ ପୁରାଏ, ସେ ଗାତ ଭିତରୁ କଙ୍କଡ଼ା 4ଟା, 5ଟା, 10ଟା, 15ଟା ଯାହା ପାଏ ଆଣିକି ନିଜ ଖାଳେଇରେ ପୁରାଏ, ଧରିକି ଘରକୁ ଆସେ। ଗୋଟେ ଧଣ୍ଡ ସାପ, ଯାହାର ବିଷ ନାହିଁ ମୋଟେ, ଇଏ ଧଣ୍ଡ ସାପଟି ଚିନ୍ତା କଲା, ସେଠି ସେ ଗୋଟେ ଗାତ ଅଛି ନା, ସେଠି ତ କଙ୍କଡ଼ା ଗୁଡ଼ା ରହୁଛନ୍ତି, ମୁଁ ଯଦି ସେଇଠି ରହିଯାଆନ୍ତି, କୁନି କୁନି କଙ୍କଡ଼ା ଅଛନ୍ତି, ତାଙ୍କରି ମେଳରେ ମୁଁ ରହିଯାଆନ୍ତି। ଏ ଧଣ୍ଡ ସାପଟି ନିତି ସେ ଗାତରେ ଶୋଇଲା। ତେଣୁ ଏ ଲୋକଟି ଯେତେବେଳେ ଆସି ହାତ ପୁରୁଏ, ଅନେଇଲା, ଗୋଟେ ଧଣ୍ଡ ସାପ କ'ଣ ଶୋଇଛି। ଦେଖିଲା, ତା ମୁଣ୍ଡଟି ଦେଖିଲା, ପୁଣି ଭିତରକୁ ପୁରେଇ ଦେଲା। କହିଲା, ଅହ, ଧଣ୍ଡଟା ତ ହାତ ପୁରେଇବ, ଧଣ୍ଡଟାକୁ ଧରିବ, ଟାଣିକି ଆଣିକି ବାହାରକୁ ଖପାଡ଼ି ଦବ, ପୁଣି କଙ୍କଡ଼ା ଆଣିବ, ଖାଳେଇରେ ପୁରେଇବ, ଘରକୁ ଆସିବ। ଏ ଲୋକ ନିତି ଏଇଆ କଲା। ଧଣ୍ଡଟାକୁ ନିତି ଟାଣିକି, ନିତି ଶୋଇଥବ ଧଣ୍ଡ, ନିତି ଟାଣିକି ଆଣି ବାହାରକୁ ଖପାଡ଼ିବ। ଏ ଧଣ୍ଡ ମନରେ ପ୍ରବଳ ରାଗ ହେଲା। ରାଗ ହେଲେ କ'ଣ କରିବ? ତାର ତ ବିଷ ନାହିଁ କି କିଛି ନାହିଁ ଧଣ୍ଡର, ଇଏ ରାଗିଲେ କ'ଣ କରିବ? ଧଣ୍ଡ ମନେ ମନେ ଚିନ୍ତା କଲା, ହେ ଭଗବାନ, ମତେ ସାପ ଜନ୍ମ ଦେଲ ସତ, ଟିକିଏ ବିଷ ମୋ କଣ୍ଠରେ ଦେଲନି। ଯଦି ଟିକିଏ ବିଷ ଦେଇଥାନ୍ତ, ଏ ଲୋକଟା ମତେ ଟାଣିକି ଖପାଡ଼ନ୍ତା, ଏମିତି ଆଉ କଷ୍ଟ ଦିଅନ୍ତା ମତେ? ପ୍ରତିଦିନ ଏଇଆ କରୁଛି ଏ ଲୋକ। ହେ ଭଗବାନ, କାହିଁକି ମତେ କଷ୍ଟ ଦଉଛ? ଏ ମନେ ମନେ ଧଣ୍ଡ ଚିନ୍ତା କଲା। କହିଲା, ନାଇଁ ନାଇଁ ନାଇଁ, ଗୋଟେ ବାଟ କରିବାକୁ ପଡ଼ିବ। ଏଇ ଲୋକ ତ ନିତି ଟାଣିଲା ମତେ, ନିତି ଟାଣିକି ବାହାରକୁ ଖପାଡ଼ିଲା। ଧଣ୍ଡ କଲା କ'ଣ? ଯାଇ ପହଞ୍ଚିଲା ନାଗ ସାପ ପାଖରେ। କହିଲା, ଭାଇ। ନାଗ କହିଲା, କ'ଣ କିରେ? କହିଲା, ନାଇଁ ଭାଇ, ତମର ସାପ ଜାତି, ଆମର ସାପ ଜାତି। କହିଲା, ହଁ। କହିଲା, ତମ ନାଁ ଶୁଣିଲେ, ସେଠି ନାଗ ସାପ ଅଛି ବୋଲି ଶୁଣିଲେ ଲୋକ ଗୋଟେ କିଲୋମିଟର ଦୂରରୁ ବଙ୍କିକି ଯିବ, ସେ ବାଟ ଦେଇକି ଯିବନି। କହିଲା, ହଁ। କହିଲା, କିନ୍ତୁ ମତେ ଦେଖିକି ଏ ଲୋକଟା ଜାଣୁଛି ମୁଁ ଶୋଉଛି ବୋଲି, ମତେ ହାତରେ ଟାଣିକି ଖପାଡ଼ି ଦଉଛି। ଭାଇ, ମୋର ସିନା ବିଷ ନାହିଁ ବୋଲି ମତେ ଏମିତି ଟାଣିକି ଖପାଡୁଛି। ଆଉ ତମେ ମୋର ଭାଇଟିଏ, ମୋର ବନ୍ଧୁଟିଏ, ତମେ ମତେ ଟିକେ ସାହାଯ୍ୟ କର। ନାଗ ସାପ କହିଲା, ତାର ଟିକେ ମନ ଗର୍ବ ଫୁଲିଗଲାଣି ନା, କାହିଁକି ଧଣ୍ଡ ଟିକେ ପ୍ରଶଂସା କରିଦେଲାଣି। ନାଗ ସାପ କହିଲା, ଠିକ ଅଛି, ଗୋଟେ କାମ କର। ସେ ଯୋଉ କଙ୍କଡ଼ା ଗାତରେ ତୁ ଶୋଉଥିଲୁ, ଆଜି ସେଠି ତୁ ଶୋଇବୁନି, ତୁ ଅଲଗା ଜାଗାକୁ ଯା। ତୁ ଦେଖେ ମୁଁ କ'ଣ କରୁଛି। ସେ ଗାତରେ ଆଜି ମୁଁ ଶୋଇବି, ଦେଖିବା ମତେ କେମିତି ଟାଣିକି ଖପାଡ଼ିବ। ଗୋଟିଏ ଚୋଟ ମାରିବି ସେଇଠି, ପୁଅ ଦିନରେ ତରା ଦେଖିବ। ଆଉ ମତେ ସିଏ ଟାଣିକି ଫୋପାଡ଼ିବ କ'ଣ? ହେଲା, ହଉ ତୁ ଯା, ତୁ ବ୍ୟସ୍ତ ହନି, ମୁଁ ତା କାମ ବୁଝି ଦଉଛି, ତୁ ଯା। ଯୋଉ ଗାତରେ ଧଣ୍ଡ ଶୁଏ, ସେ ଗାତରେ ଆସିକି ନାଗ ସାପ ଶୋଇଲା। ଏକଥା କେହି ଜାଣନ୍ତିନି, ଏକା ଧଣ୍ଡ ଜାଣେ। ନାଗ ଶୋଇଲା ସେ ଗାତରେ, ବିରାଟ ନାଗ ଶୋଇଲା ସେ ଗାତରେ, ଗାତ ଭିତରେ। ଏକ ଚାଷୀଟି ଆସିଲା, ତାର ତ ଅଭ୍ୟାସ ଅଛି ଏବଂ ଜାଣିଛି ଭଲ କି ଧଣ୍ଡ ସାପଟେ ଶୋଉଛି ଆ ଭିତରେ। ସିଏ କ'ଣ ଜାଣିଛି କି ଆ ଭିତରେ ଆଜି ଧଣ୍ଡ ବଦଳରେ ନାଗ ସାପ ଶୋଇଛି ବୋଲି? ସେ ତ ଜାଣିନି ନା। କଲା କ'ଣ? ହାତକୁ ପୁରେଇଲା, ନୀତି ଯେମିତି ହାତ ପୁରୁଏ, ହାତକୁ ପୁରେଇଲା। ନାଗ ଅନେଇଛି କେତେବେଳେ ହାତ ପୁରେଇଲି ଇଏ ଚୋଟ ମାରିବ। ଇଏ ଏମିତି ମୁଣ୍ଡ କରିକି ଅଛି ନାଗ। ଇଏ ହାତ ପୁରେଇଲା କ'ଣ, ହାତ ପୁରେଇକି ଏକାଥରକ ଧଇଲା। କୋଉଟାକୁ? ନାଗର ମୁଣ୍ଡଟାକୁ ଧଇଲା। ଯଦି ମୁଣ୍ଡଟା ତା ହାତ ଭିତରେ ରହିଗଲା, ସିଏ ଆଉ ଚୋଟ ମାରିବ କେମିତି? ଇଏ ତ ଜାଣିନି ନା ଏଇଟା ନାଗ କି ଧଣ୍ଡ ବୋଲି। ଧରିଲା ମୁଣ୍ଡକୁ, ଧରି ଟାଣିକି ବାହାରକୁ ଆଣିଲା। ତାହେଲେ ବାହାରକୁ ନେଇ ଆସିଲା, ମନେ ମନେ ଭାବିଲା, କହିଲା, ଆରେ ହେ, ଆଜି ଏଟା କେତେ ଖାଇ ଦେଇଛି କି? କ'ଣ ଏଟା ବଡ଼ ଜଣା ପଡୁଛି, ପୁଳାଏ ଖାଇ ଦେଇଛି ଆଜି। ଏଟାକୁ ଆଉ ପାଖରେ ରଖିବିନି, ଆଜି ଦୂରକୁ ଖପାଡ଼ି ଦେବି। ଏମିତି ମୁଣ୍ଡକୁ ଧରିକି ସାପକୁ ବୁଲେଇ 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 ଖପାଡ଼ି ଦେଲା, ଜୋରେ ଖପାଡ଼ି ଦେଲା ଆଜ୍ଞା। ସାପ ଯାଇକି କୋଉଠି ପଡିଲା? ସିଝୁ କଣ୍ଟା ବୁଦା, ଏଡେ ଏଡେ କଣ୍ଟା ସବୁ ଅଛି। ଏ କଣ୍ଟା ବୁଦାରେ ଯାଇକି ସାପ ପଡିଲା। ଦେହ ସାରା କଣ୍ଟା ଗୁଡା ଗଳିଗଲା, ରକ୍ତ ଝରିଲା ଏବଂ ମୁମୂର୍ଷୁ ଅବସ୍ଥା। ଆଉ ଅଳ୍ପ ସମୟ ପରେ ଜୀବନ ଯିବ। ମରିବା ସମୟ ନାଗ ସାପ ଏ କଣ୍ଟା ଭିତରେ ପଡି ମନେ ମନେ ଭାଗବତ କଥା ଭାବିଲା। କଣ ଭାବିଲା? ନାଗ କହିଲା, ମୁଁ ଶୁଣିଛି ଭାଗବତରେ ଲେଖା ଅଛି କଣ? ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ଆଚାର। ଯାହାର ଉତ୍ତମ ଲୋକ ସହିତ ଯିଏ ସାଙ୍ଗ ହବ ନା, ତାର ସବୁ ଉତ୍ତମ ହେଇଯିବ। ହୁଁ? ଆଉ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ନାଇଁ, ହୀନ ସହିତ ଯଦି ସାଙ୍ଗ ହେବେ, ବୁଦ୍ଧି ହୀନ ବୁଦ୍ଧି ହବ। ନାଗ କଣ୍ଟା ଭିତରେ ପଡି ମରିବା ପୂର୍ବରୁ ଭାବିଲା, କହିଲା, ମୋ ନାଁ ହଉଛି ନାଗ। ମତେ ଯଦି ଦେଖିଦବ ଲୋକ, 100 ହାତ ଦୂରରୁ ବାଟ ଭାଙ୍ଗିକି ଚାଲିଯିବ। ଯଦି ଦେଖିଦବ 100 ହାତ ଦୂରରେ ମୁଁ ଅଛି, ମୋ ପାଖକୁ ଆସିବାକୁ ସାହସ କରିବନି ମଣିଷ କେବେ। ଏତେ ଭୟ କରେ ମଣିଷ ମତେ। ଆଜି ଏ ଲୋକ ଟାଣିକି ମତେ ଖପାଡ଼ି ଥାନ୍ତା ନା, ମୁଁ ଏ କଣ୍ଟା ଉପରେ ପଡ଼ିଥାନ୍ତି ନା। ଇଏ ମୋ ଭାଗ୍ୟର ଦୋଷ କଣ? ମୁଁ ହୀନ ହୀନ ପ୍ରାଣୀ ସହିତ ମିଶିଲି ବୋଲି ଆଜି ମୋର ଏ ଗତି ହେଲା। ମୁଁ ଯଦି ଧଣ୍ଡ ସହିତ ସାଙ୍ଗ ହେଇ ନଥାନ୍ତି, ମାନେ ଯୋଉ ଜାଗାରେ ଧଣ୍ଡ ଶୁଏ ସେ ଜାଗାରେ ଯଦି ମୁଁ ଶୋଇ ନଥାନ୍ତି, ଆଜି ମୋର ଏ ପରିଣତି ହେଇନଥାନ୍ତା। ମୁଁ ନାଗ, ମୁଁ ଯଦି ନାଗମାନଙ୍କ ମେଳରେ ଥାନ୍ତି, ତାହେଲେ ମୋର ଆଜି ଏ ଗତି ହେଇନଥାନ୍ତା। ମୁଁ ଆଜି କଣ୍ଟାରେ ପଡ଼ି ମରିବାକୁ ଯାଇନଥାନ୍ତି। ନାଗ ଚିନ୍ତା କଲା। ମୁଁ ଆଜି ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର କଥା କହିବି, ବନ୍ଧୁତା କେମିତି ହୁଏ, ଉତ୍ତମ ବନ୍ଧୁ କାହାକୁ କହନ୍ତି। ସୁନ୍ଦର କଥାଟିଏ, ମନ ଦେଇକି ଶୁଣନ୍ତୁ। ଜଣେ ବ୍ରାହ୍ମଣ ଥିଲା। ଏ ବ୍ରାହ୍ମଣର କିଛି ଜମି ବାଡ଼ି ଥିଲା। ବ୍ରାହ୍ମଣ ମାନେ ତ ଚାଷ କରିପାରନ୍ତିନି ନା। କାହିଁକି? ଲୋକ କଥାରେ କହନ୍ତି, ବ୍ରାହ୍ମଣ ଚାଷ, ହଳ ଟିଙ୍ଗ ଟିଙ୍ଗ ଉପରେ ଘାସ। ହୁଁ ବ୍ରାହ୍ମଣ ମାନେ ତ ଲଙ୍ଗଳ ଧରିବେନି। ପର ହାତରେ ଚାଷ କରେଇକି ଯାହା ବ୍ରାହ୍ମଣ ମାନେ ଯାହା ଚାଷରେ ଲାଭ ପାଆନ୍ତି, ସେ କଥା ନୁହଁ। ଏ ଯୋଉ ବ୍ରାହ୍ମଣ ଜଣକ ଥିଲେ, କିଛି ଜମି ବାଡ଼ି ୟାଙ୍କର ଥିଲା, କିଛି ବିଲ ବାଡ଼ି ଥିଲା। ଆଉ ତାଙ୍କ ବିଲ ପାଖରେ ଗୋଟିଏ ସୁନ୍ଦର ପୋଖରୀଟିଏ ଥିଲା। ଏ ପୋଖରୀରେ ପଦ୍ମ ଫୁଲ, କଇଁ ଫୁଲ ସବୁ ଫୁଟିଥିଲେ। ପୋଖରୀ ହୁଡ଼ା ଚାରିପଟ ସବୁ ଆମ୍ବ ଗଛ, ଲେମ୍ବୁ ଗଛ, କଦଳୀ ଗଛ, ସବୁ ଗଛ ମାନେ ଥିଲା। ଭାରି ସୁନ୍ଦର ପରିବେଶ। ଏ ବ୍ରାହ୍ମଣଟି ସେଇଠି ରୁହେ। ନିତି ସକାଳୁ ଉଠିଲେ ତା ବିଲକୁ ଯାଏ। ନିତି ସକାଳୁ ବିଲକୁ ଯାଏ, ବିଲରେ ଟିକେ ଦେଖେ, ବିଲବାଡ଼ି ଶସ୍ୟ ଫସଲ କେମିତି ହେଇଛି ଦେଖେ, ପୁଣି ଘରକୁ ଆସେ। ଏ ବ୍ରାହ୍ମଣ ପ୍ରତିଦିନ ସେଇଆ କରେ। ଆଉ ଏ ବ୍ରାହ୍ମଣଟି ଆଜ୍ଞା ଯୁବକ, ଦେଖିବାକୁ ଭାରି ସୁନ୍ଦର। ବିଶେଷ ଭାବରେ ଏ ବ୍ରାହ୍ମଣର ଆଖି ଯୋଡ଼ିକ ଭାରି ସୁନ୍ଦର। ଏଇ ଆଖି ପାଇଁ ଏ ବ୍ରାହ୍ମଣ କେମିତି ବିପଦରେ ପଡ଼ିଲା ଦେଖନ୍ତୁ। ବ୍ରାହ୍ମଣ ନିତି ଯାଏ, ତା ଆଖି ଯୋଡ଼ିକ ଭାରି ସୁନ୍ଦର। କଣ ହେଲା? ଆଖି ପାଇଁ ବିପଦ ପଡ଼ିଲା। ଦେଖନ୍ତୁ ଆଜ୍ଞା, କି ବିପଦ। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯୋଉ ବ୍ରାହ୍ମଣର ବିଲବାଡ଼ି ଥିଲା, ଏ ଦେଖିବାକୁ ଭାରି ସୁନ୍ଦର। ଆଖି ଯୋଡ଼ିକ ଅତି ସୁନ୍ଦର। ହେଁ, ଯେତେବେଳେ ଯାଉଛି ଇଏ ତା ବିଲକୁ ଗଲାବେଳେ, ସେଦିନ ମନରେ ଭାବିଲା, ଟିକେ ପୋଖରୀରେ ଟିକେ ମୁହଁ ହାତ ଧୋଇ ପଡ଼ିକି ଯିବି। ମୁହଁ ହାତ ଧୋଇ ହେଲା ବେଳେ ହଠାତ୍ କି ଦେଖିଲା, ଆରେ, ମୁଁ ତ ଆଗରୁ ଦେଖିନି। କଣ ଦେଖିଲା ଆଜ୍ଞା? ଗୋଟେ ରଙ୍ଗୀନ କଙ୍କଡ଼ା। ରଙ୍ଗୀନ, କି ସୁନ୍ଦର ଦେଖାଯାଉଛି। ପୁଣି ବିରାଟ ବଡ କଙ୍କଡ଼ାଟେ। ଗୋଟେ ରଙ୍ଗୀନ ବଡ କଙ୍କଡ଼ା ଇଏ ଏତେ ପାଣି ଭିତରେ ଏମିତି ଆସ୍ତେ ଆସ୍ତେ ଚାଲୁଛି। କାଚ ଧାର ଭଳି ପାଣି। ପାଣି ଭିତରେ ଅନେଇଲା, ଆରେ ବା, ଏଡେ ସୁନ୍ଦର ଦେଖାଯାଉଛି ଏ କଙ୍କଡ଼ାଟି, ଏଡେ ସୁନ୍ଦର। ହଁ, କଲା କଣ? କହିଲା, ଟିକେ ଦେଖିବା, ବସିବି। କୂଳରେ ବସିଲା। ଏ କଙ୍କଡ଼ାଟି ମଧ୍ୟ ତାଙ୍କୁ, ବ୍ରାହ୍ମଣକୁ ଦେଖି ଡରିଲାନି କି ପଳେଇ ଗଲାନି। ବ୍ରାହ୍ମଣ ଏମିତି ହାତ ପତେଇଲେ, ଆ ମୋ ହାତକୁ ଆ, ତୁ ଏଡେ ସୁନ୍ଦର ଦେଖାଯାଉଛୁ, ମୋ ହାତକୁ ଆ। ଏ କଙ୍କଡ଼ାଟା ଯେମିତି ମଣିଷର ଭାଷା ବୁଝିପାରିଲା, ଏଁ, ଧୀରେ ଧୀରେ ପାଣିରୁ ବାହାରି ତାଙ୍କ ପାଖକୁ ଆସିଲା। ଏତେ ବଡ କଙ୍କଡ଼ା, ଏଡେ ମୋଟା ଗୋଡ, ତାର ଯୋଉ ବୁଢା ଗୋଡ ଦିଟା ଏଡେ ଏଡେ ମୋଟା, ଏମିତି ପୁରା ଫାସ ହେଇଛି ଗୋଡ। ଆରେ ବାବା, ଏଇ ଯଦି ଧରି ପକେଇବ ତ ମଣିଷର ବେକ ପର୍ଯ୍ୟନ୍ତ କଟିଯିବ। କିନ୍ତୁ ବ୍ରାହ୍ମଣ ଡରିଲେନି, ଏ କଙ୍କଡ଼ା ବି ଡରୁନି। ପ୍ରଥମ ସାକ୍ଷାତ। ବ୍ରାହ୍ମଣ ଏମିତି ହାତ ଦେଖେଇଦେଲେ, ମାନେ ମୋ ହାତକୁ ଆ। କଙ୍କଡ଼ାଟି ନିର୍ଭୟରେ ତାଙ୍କ ହାତକୁ ଚାଲି ଆସିଲା। ରଙ୍ଗୀନ କଙ୍କଡ଼ା। ଏମିତି ହାତରେ ଧରିଲେ, ନିଜ ଗାମୁଛାରେ ରଖିଲେ। କଙ୍କଡ଼ା କିଛି କ୍ଷତି କରୁନି। ଗାମୁଛାରେ ରଖିଲେ, ଗାମୁଛାକୁ ଧରି ଚାଲିଲେ ବିଲକୁ। କଙ୍କଡ଼ା କିଛି କରୁନି। ବିଲରେ ଗାମୁଛାକୁ ଖୋଲିଦେଲେ, କଙ୍କଡ଼ାଟି ସେଇ ଗାମୁଛା ଉପରେ ଅଛି। ବିଲରେ କାମ କଲେ। କାମ ସାରିକି ପୁଣି ଗାମୁଛାରେ କଙ୍କଡ଼ାକୁ ଧରିକି ଆସିଲେ, ସେଇ ପୋଖରୀରେ ପୁଣି ଛାଡ଼ିଦେଲେ। ଆଜ୍ଞା, ଇଏ ତ ଗଲା ପ୍ରଥମ ଦିନ ଘଟଣା। ତା ପରଦିନ ବ୍ରାହ୍ମଣ ଆସିଲା ବେଳକୁ କଙ୍କଡ଼ା ବାହାରିକି ରେଡି, ମାନେ ମତେ ସାଙ୍ଗରେ ନେଇକି ଯା। ଦେଖନ୍ତୁ କି ବନ୍ଧୁତା ଇଏ! କେହି କାହାରି କଥା ବୁଝିପାରୁନାହାନ୍ତି, କିନ୍ତୁ ଇଏ କି ବନ୍ଧୁତା! କଙ୍କଡ଼ା ତ କଥା କହିବନି, ଇଏ ଯାହା କଥା କହିଲେ ବି କଙ୍କଡ଼ା ବୁଝୁନି, କିନ୍ତୁ ଇଏ କି ଆକର୍ଷଣରେ ବନ୍ଧୁତା! ଏଁ, ପୁଣି କଙ୍କଡ଼ାକୁ ଗାମୁଛାରେ ଧଇଲେ ବ୍ରାହ୍ମଣ, ନେଇକି ଚାଲିଲେ ବିଲକୁ। ବିଲରେ ଗାମୁଛା ଖୋଲିଦେଲେ, କଙ୍କଡ଼ା ତାର ସେଇଠି ଖେଳୁଛି, ବୁଲୁଛି। ଇଏ ତାଙ୍କର ବିଲ କାମ ଯାହା କରିବା କଥା କଲେ, ପୁଣି କଙ୍କଡ଼ାକୁ ଧରିଲେ, ପୁଣି ଆଣିକି ପୋଖରୀରେ ଛାଡ଼ିଦେଲେ, ଘରକୁ ଆଇଲେ। ନୀତି ଏମିତି ହବା ଫଳରେ ଉଭୟଙ୍କର ଏତେ ବନ୍ଧୁତା ବଢିଗଲା ଆଜ୍ଞା, ଏ ବ୍ରାହ୍ମଣ ଯଦି କିଛି ବି କାମ ନଥାଏ, ବିଲକୁ ଯଦି ନ ଯାଆନ୍ତି ମଧ୍ୟ ଚାଲି ଆସିବେ ପୋଖରୀ କୂଳକୁ। ତାକୁ ନ ଦେଖିଲେ ଆଉ ବ୍ରାହ୍ମଣକୁ ଭଲ ଲାଗିଲାନି। କଙ୍କଡ଼ାକୁ ଯେତେବେଳେ ଅନେଇ ଦିଅନ୍ତି, କଙ୍କଡ଼ା ଯେମିତି ଅପେକ୍ଷାରେ ଥିବ, ବ୍ରାହ୍ମଣକୁ ନ ଦେଖିଲେ କଙ୍କଡ଼ାକୁ ମଧ୍ୟ ଭଲ ଲାଗେନି। ଦେଖନ୍ତୁ, ଏମିତି ବନ୍ଧୁତା। ହୁଁ, ଇଏ ବ୍ରାହ୍ମଣ ପଳେଇ ଆସିଲା ମାନେ କଙ୍କଡ଼ା ଉଠି ଆସିବ, ତାଙ୍କ ଗୋଡ଼ ଆଡୁ ଆଗେ ଚଢି ଆସିବ, ଉପର ମୁଣ୍ଡ ପର୍ଯ୍ୟନ୍ତ ଚାରିଆଡେ ଚଢିଯିବ। ଭାରି ଆନନ୍ଦ ଲାଗେ ବ୍ରାହ୍ମଣଙ୍କୁ, ଭାରି ଖୁସି ହୁଅନ୍ତି। କଙ୍କଡ଼ା ବ୍ରାହ୍ମଣ ଉଭୟ ସେଇ ପୋଖରୀ କୂଳରେ ବସନ୍ତି, ଖେଳନ୍ତି। ଏଁ, ଆଜ୍ଞା ଦେଖନ୍ତୁ, ସେଇ ପୋଖରୀ ହୁଡ଼ାରେ ଗୋଟେ ଗଛ ଥିଲା। ଏ ଗଛରେ ଯୋଡ଼ିଏ କୁଆ ରହନ୍ତି, ଗୋଟିଏ ସ୍ୱାମୀ ଆଉ ଗୋଟିଏ ସ୍ତ୍ରୀ, ଯୋଡ଼ିଏ କୁଆ। ଏଇ ଯୋଉ ସ୍ତ୍ରୀ କୁଆ ଯିଏ, ସିଏ ବ୍ରାହ୍ମଣକୁ ଦେଖିକି ଭାରି ଲୋଭ କଲା। ସ୍ତ୍ରୀ କୁଆଟା, ମାନେ ତା ଆଖି ଦିଟାକୁ ଭାରି ଲୋଭ କଲା ଏବଂ ତା ସ୍ୱାମୀଙ୍କୁ କହିଲା, କହିଲା, ଶୁଣିଲ, ମୁଁ ଯେତେ ମାଂସ ଖାଇଛି, ଏଇ ଯୋଉ ବ୍ରାହ୍ମଣର ଆଖି ଦିଟା ନୁହଁ? କୁଆ କହିଲା, ହଁ। କହିଲା, ତା ଆଖି ଦିଟା ଭାରି ସୁନ୍ଦର, ମୋର ଭାରି ଇଚ୍ଛା ହଉଛି ତା ଆଖି ଦିଟାକୁ ଖାଇବାକୁ। କୁଆ କହିଲା, ଏଗୁଡ଼ା କି ଅଜବ ଜିନିଷ ମାଗୁଛୁ ତୁ? ଆଉ ଗୋଟେ ଜିଅନ୍ତା ଲୋକ, ଲୋକଟା ବଞ୍ଚିଛି, ମୁଁ ତା ଆଖି ଦିଟାକୁ ଆଣିବି କେମିତି? ଆଉ ମୁଁ ତା ଆଖିକି ଖୋଳିକି ଆଣିବି, ସିଏ ମତେ ଛାଡ଼ିଦବ? ତୁ ମତେ କେମିତି କହୁଛୁ ଏ କଥା? କୁଆର ସ୍ତ୍ରୀ କହୁଛି, କହିଲା, ମୁଁ ଏଗୁଡ଼ାକ ଜାଣିନି, ତମେ ମତେ ଯେମିତି ହେଲେ ଆଣିକି ଦିଅ। ମୋର ସେ ଆଖି ଦିଟା ଦରକାର, ମୋର ଯେମିତି ହେଲେ ମୁଁ ଖାଇବି ସେ ଆଖି ଦିଟା, ମତେ ଆଣିକି ଦିଅ। ଆଜ୍ଞା, କୁଆ ଚିନ୍ତା କଲା, ମୁଁ କରିବି କଣ? କୁଆ ତା ସ୍ତ୍ରୀକୁ କହିଲା, କହିଲା, ଏଟା ତ ସମ୍ଭବ ହବନି ନା, ତୁ କେମିତି କହୁଛୁ? କୁଆର ସ୍ତ୍ରୀ କହିଲା, ଶୁଣ, ତମେ ଜାଣିଛ ତ ମୁଁ ଗର୍ଭବତୀ ଅଛି ବୋଲି? କହିଲା, ହଁ। କହିଲା, ଗର୍ଭବତୀ ଥିବା ସମୟରେ ସ୍ତ୍ରୀ ଯାହା ମାଗେ ସ୍ୱାମୀ ତାକୁ ଆଣିକି ଦିଏ। ତମେ ଦବ ନା? କହିଲା, ଦେବି ଯେ, କେମିତି ଆଣିବି ମୁଁ? ମତେ ତୁ ଉପାୟ କହୁନୁ। ଯଦି କହୁଛୁ ତୁ ଗର୍ଭବତୀ ଅଛୁ, ମୁଁ ତତେ ଆଣିକି ଦେବି ଯେ, ତ କେମିତି ଆଣିବି ମୁଁ? ତ ଆଣିବାକୁ ଗଲେ ସେ ମତେ ମାରିଦବ। ତୁ ଚାହୁଁଛୁ କି ମୁଁ ମରିଯାଏ? କୁଆର ସ୍ତ୍ରୀ କହିଲା, ନାଇଁ ନାଇଁ, ସେ କଥା ନୁହଁ। କହିଲା, ତାହେଲେ କେମିତି ଆଣିବି? କୁଆର ସ୍ତ୍ରୀ କହିଲା, ମୁଁ ତୁମକୁ ବାଟ ବତେଇ ଦେବି କେମିତି ଆଣିବ। କହିଲା, ହଁ, ବାଟ କହ। କହିଲା, ଶୁଣ। କୁଆର ସ୍ତ୍ରୀ ମନ୍ତ୍ରଣା ଦେଲା, କହିଲା, ଶୁଣ, ଆମେ ଯୋଉ ଗଛରେ ରହୁନାହାନ୍ତି, ପୋଖରୀ କୂଳ ଗଛ, ଏଇ ଗଛର ଆରପଟରେ ଗୋଟେ ବୁଦା ଅଛି, ଦେଖିଛ ନା? ହଁ। କହିଲା, ସେଇ ବୁଦା ମୂଳେ ଗୋଟେ ବଡ ନାଗ ସାପ ରହୁଛି ନା? ହଁ। ତମେ ଯଦି ସେ ସାପ ସାଙ୍ଗରେ ମୈତ୍ର ହୁଅନ୍ତ ନା, ତାହେଲେ ଆମ କାମଟା ହେଇଯାଆନ୍ତା। କହିଲା, ଠିକ ଅଛି, ତାହେଲେ ମୈତ୍ର ହେବି। ଇଏ କୁଆ ଗଲା ସାପ ପାଖକୁ, ପଚାରିଲା, କହିଲା, ଭାଇ, ବହୁତ ଦିନ ହେଲା ତମେ ଏଠି ରହିଲଣି, ଆମେ ସ୍ୱାମୀ ସ୍ତ୍ରୀ ବି ସେଇ ଗଛ ଉପରେ ରହୁଛୁ, ତମେ ପଦେ ମତେ କିଛି କହୁନା କି ମୁଁ ତମକୁ କିଛି କହୁନି। ନାଗ ସାପ କହିଲା, ତୋ ଲାଇନ ଅଲଗା, ମୋ ଲାଇନ ଅଲଗା। କିନ୍ତୁ ଏ କୁଆ ଆଉ ତା ସ୍ତ୍ରୀ ଉଭୟ ମିଶିକି ତା ପାଖରେ ବସିଲେ। କହିଲେ, ଆମ ଦି ଜଣଙ୍କର ତ ଶତ୍ରୁତା ନାହିଁ। କହିଲା, ନାହିଁ, ମୁଁ ତମକୁ ମାରିବିନି କି ତମେ ମତେ ମାରିବାର କିଛି କାରଣ ନାହିଁ। କହିଲା, ତାହେଲେ ଆମେ ଦି ଜଣ ବନ୍ଧୁ ହବାରେ ଅସୁବିଧା କଣ? କହିଲା, କିଛି ନାହିଁ, ବନ୍ଧୁ ହବା। ଏଗୁଡାକ ଆଜ୍ଞା ମଧ୍ୟମ ବନ୍ଧୁ। ବନ୍ଧୁ ହବାର ଅସୁବିଧା କଣ? ନାଗ ସାପ ଆଉ କୁଆ ଦି ଯୋଡ଼ିକ ଯାକ କୁଆ, ଏମାନେ ବନ୍ଧୁ ହେଲେ। ବନ୍ଧୁ ହେଲା ପରେ କିଛି ଦିନ ଚାଲିଗଲା। ପ୍ରଥମେ ତ କହିବନି ନା। କିଛି ଦିନ ଚାଲିଗଲା ପରେ ଦିନେ କୁଆର ସ୍ତ୍ରୀ ନାଗ ସାପକୁ କହିଲା, କହିଲା, ଭାଇ, ଗୋଟେ କଥା କହିବି? କହିଲା, ହଁ, କୁହ। ନା, ତମେ ଏଇ ଯୋଉ ବ୍ରାହ୍ମଣ ଆସୁନି, ହଁ, ଏଇ ବିଲ ଯାହାର, ଏଇ ପୋଖରୀ ଯାହାର, ଯୋଉ ବ୍ରାହ୍ମଣ? କହିଲା, ହଁ। କହିଲା, ସେ ବ୍ରାହ୍ମଣକୁ ଟିକେ କାମୁଡ଼ି ଦିଅନ୍ତନି, ଚୋଟଟେ ମାରି ଦିଅନ୍ତନି ବ୍ରାହ୍ମଣକୁ, ବ୍ରାହ୍ମଣ ମରିଯାଆନ୍ତା। ନାଗ କହିଲା, ଆଚ୍ଛା, ମୁଁ ତାକୁ କାଇଁ ମାରିବି? ସେ ତ ମୋର କିଛି କ୍ଷତି କରିନି। ଥରେ ଦିଥର ବି ମତେ ଦେଖିଛି ଏ ବୁଦାମୂଳେ ମୁଁ ବାହାରିବାଟା, କାହିଁ ସିଏ ତ ମତେ କେବେ ମାରିବାର ଚେଷ୍ଟା କରିନି, ମୁଁ ତାକୁ କାଇଁ ମାରିବି? ତ ନାଇଁ, ତମେ ବନ୍ଧୁ ହେଇକି ଏତିକି କାମ କରିପାରିବନି? କୁଆର ସ୍ତ୍ରୀ ଯେମିତି ମୁହଁ ଛିଞ୍ଚାଡ଼ିକି କହିଲା, ତମେ ପରା ଆମ ବନ୍ଧୁ, ଆଉ ବନ୍ଧୁ ପାଇଁ ଏତିକି କାମ କରିବନି? ନାଗ ସାପ କହିଲା, ଜଣେ ଯଦି କ୍ଷତି ନ କରିଛି ମୋର, ମୁଁ ତାର କାହିଁ କ୍ଷତି କରିବି? କହିଲା, ଯଦି ନ କରିବ ନାହିଁ, ଆଉ ମୁଁ ଗୋଟେ ବନ୍ଧୁ ହିସାବରେ ତମ ଉପରେ ମୋର ଜୋର ଯାଉଛି ବୋଲି କହିଦେଲି ନା, ଆଉ ଯଦି ନ ରଖିବ ନାହିଁ, କଣ କଣ ହେଲା? ସେଇଠୁ ନାଗ ସାପ ବହୁ କଷ୍ଟ କଲା, ଆଚ୍ଛା, ଠିକ ଅଛି, ତମେ ଯେତେବେଳେ ମୋ ବନ୍ଧୁ ବୋଲି ସ୍ୱୀକାର କରୁଛ, ତମ କଥା ମୁଁ ମାନିବି। କାଲି ସେ ବ୍ରାହ୍ମଣ ଆସୁ, ତାକୁ ଚୋଟ ମାରିବି। ଦେଖନ୍ତୁ ଆଜ୍ଞା, ଯେତେବେଳେ ବ୍ରାହ୍ମଣ ତା ପରଦିନ ଆସିଲା, ପୋଖରୀ କୂଳରେ ହାତ ପତେଇ ଦେଲା, କଙ୍କଡ଼ା ତା ହାତକୁ ଆସିଲା। କଙ୍କଡ଼ାକୁ ଗାମୁଛାରେ ଧରିଲା, ବିଲକୁ ଚାଲିଲା। ବିଲରେ କଙ୍କଡ଼ାକୁ ଛାଡ଼ିଦେଲା ଗାମୁଛାରେ। ବିଲ କାମ କରୁଛି, ଏ ନାଗ ସାପ ଆଗରୁ ବିଲ ପାଖରେ ହିଡ଼ ପାଖରେ ଜଗିକି ଅଛି। ମାରିଦେଲା ଗୋଟେ ଚୋଟ। ଯେତେବେଳେ ଚୋଟଟି ମାରିଦେଲା, ସାଙ୍ଗେ ସାଙ୍ଗେ ଚିତ୍କାର କରିକି ବ୍ରାହ୍ମଣ ସେଇଠି ଟଳି ପଡ଼ିଲା ଏବଂ ଚେତା ବୁଡ଼ିଗଲା ବ୍ରାହ୍ମଣର। କୁଆ ତା ସ୍ତ୍ରୀକୁ କହିଲା, ଏଇ ଯା, ଏଣିକି ତୋ କାମ କର। କୁଆର ସ୍ତ୍ରୀ ଉଡ଼ି ଆସିଲା, କପାଳ ଉପରେ, ବ୍ରାହ୍ମଣର କପାଳ ଉପରେ ବସି ତା ଆଖିକି ଖୁମ୍ପିବାକୁ ଗଲା ବେଳେ ଏ କଙ୍କଡ଼ା, ଯୋଉ ବଡ କଙ୍କଡ଼ା ଥିଲା, ଇଏ ଅନେଇଥିଲା। କହିଲା, କଣ, ତା ଆଖିକି ଖୁମ୍ପିବୁ? ଇଏ ଦୌଡ଼ି ଗଲା, କୁଆର ବେକକୁ ଏମିତି ଚିପିକି ଧରି ପକେଇଲା। ତ ଚିପିକି ଧରି ପକେଇଲା, କୁଆ ମରିଯିବ ନା। କୁଆର ସ୍ତ୍ରୀ ବିକଳରେ ଚିତ୍କାର କଲା। କାହାକୁ? ନାଗ ସାପକୁ ଡାକିବ। କୁଆଡ଼େ ଗଲ ବନ୍ଧୁ, କୁଆଡ଼େ ଗଲ, ମୁଁ ମରିଯିବି, ଜଲ୍ଦି ଆସ। ନାଗ ସାପ ଦୌଡ଼ି ଆସିଲା। ଯେତେବେଳେ ଦୌଡ଼ି ଆସିଲା, ନାଗ ସାପର ବେକକୁ ଏ ଗୋଡ଼ରେ ଚାପି ଧରିଲା। କଣ ପାଇଁ ମାରିଲ ମୋ ସାଙ୍ଗକୁ? ନାଗ ସାପ କହୁଛି, କହିଲା, ଭାଇ, ତମର ଆମର ତ ଶତ୍ରୁତା କିଛି ନାହିଁ। କଙ୍କଡ଼ାକୁ କହୁଛି ନା, ତମେ ମାଂସ ଖାଅ ନାଇଁ ତ କିଛି ନାହିଁ, ତମେ ଆମକୁ କାହିଁ ମାରୁଛ? କଙ୍କଡ଼ା ପଚାରିଲା, ମୋ ବନ୍ଧୁକୁ ତମେ କାହିଁ ମାଇଲ? ସିଏ କଣ କରିଥିଲା? କହିଲା, ନାଇଁ, ମୁଁ କୁଆର ସ୍ତ୍ରୀ କଥାରେ ପଡି ମାଇଲି। କହିଲା, ଠିକ ଅଛି, ଏବେ ତମେ ମରିବ। ତା ବେକକୁ ଚାପି ଧରିଛି, ଇଆଡେ କୁଆର ବେକକୁ ଚାପି ଧରିଛି। କହିଲା, କଣ କହୁଛ? କହିଲା, ଆଗ ମୋ ସାଙ୍ଗ ଦେହରୁ ବିଷକୁ କାଢ। ସାପ ଗଲା, ବିଷକୁ ଶୋଷିଲା, ଟାଣିଲା ବିଷ। ସବୁ ବିଷ ଟାଣିଲା ପରେ ବ୍ରାହ୍ମଣ ଝାଡ଼ି ଝୁଡ଼ିକି ଉଠିଲା। କଙ୍କଡ଼ା ଧରିଥିଲା ନା ଯୋଡ଼ିକ ଯାକ ବେକକୁ। ପୁଣି ମନେ ମନେ ଚିନ୍ତା କଲା, ଯଦି ଛାଡ଼ିଦେବି, ଏମାନେ ପୁଣି ଆଉ କାହାର ଜୀବନ ନେବେ। ନାଇଁ, ଆଙ୍କୁ ସବୁଦିନ ପାଇଁ ମାରିଦେବା ଉଚିତ। କଲା କଣ? ଦି ଜଣ ଯାକ ବେକକୁ ଧରି ଗୋଡ଼ରେ ଚାପିଦେଲା। ଯୋଡ଼ିକ ଯାକ ମଲେ। କୁଆର ସ୍ତ୍ରୀ ମଲା, ଏ ନାଗ ସାପ ମଧ୍ୟ ମଲା। ଦେଖନ୍ତୁ ଆଜ୍ଞା, କଙ୍କଡ଼ାକୁ ପୁଣି ବ୍ରାହ୍ମଣ ଆଣିକି ପୋଖରୀରେ ଛାଡ଼ିଲା। ଆଙ୍କୁ କହନ୍ତି ଉତ୍ତମ ବନ୍ଧୁ। ଏ କଙ୍କଡ଼ା ହଉଛି ଉତ୍ତମ ବନ୍ଧୁ। ବନ୍ଧୁ ପାଇଁ ଯିଏ ଅନ୍ୟର ଜୀବନ ନେଇଗଲା ଏବଂ ବନ୍ଧୁ ପାଇଁ ଛାତି ଦେଖେଇକି ଠିଆ ହେଇ ପଡ଼ିଲା ନାଗ ସାପ ଆଗରେ, ଆକୁ କହନ୍ତି ଉତ୍ତମ ବନ୍ଧୁ। ପ୍ରିୟ ଭକ୍ତ ବନ୍ଧୁମାନେ, ଉତ୍ତମ ବନ୍ଧୁ ଖୋଜନ୍ତୁ ନା। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ। ଉତ୍ତମ ବନ୍ଧୁଟିଏ ପାଇବା ଭାରି କଷ୍ଟ। ହଁ, ଆଉ ବନ୍ଧୁ ପାଇଲେ ତାକୁ ଏବେ ହରେଇବେନି ଆଜ୍ଞା, ପାଖରେ ରଖିବେ ନା, ରଖିଲେ ମଙ୍ଗଳ। ଆଜି ତ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆପଣମାନେ କୌଣସି ପୂଜା ପର୍ବାଣୀ ହେଲେ, କୌଣସି ପୂଜା କର୍ମ ହେଲେ ଦୁବ ଘାସ ଛିଡେଇକି ପୂଜାରେ ବ୍ୟବହାର କରାଯାଏ। କିନ୍ତୁ ମନେ ରଖିବେ, କେବେ ହେଲେ ରବିବାର ଦିନ ଦୁବ ଛିଡେଇବେ ନାହିଁ, ଏକଥା ମନେ ରଖିବେ। ଏବଂ ଗଛ ମୂଳେ ସବୁ ଗାଧେଇକି ପାଣି ଦିଅନ୍ତି, ବର ଗଛ ମୂଳେ, ଓସ୍ତ ଗଛ ମୂଳେ ପାଣି ଦିଅନ୍ତି। ବିଶେଷ ଭାବରେ ରବିବାର ଏବଂ ବୁଧବାର ଦିନ ବରଗଛ ମୂଳରେ କେବେ ପାଣି ଢାଳିବେନି। ଏଇ ଯୋଡ଼ିକ ଜିନିଷ ମନେ ରଖିବେ। ରବିବାର ଦିନ ଦୁବ ଛିଡେଇବେନି ଏବଂ ରବିବାର ବୁଧବାର ଦିନ ବରଗଛ ମୂଳରେ ପାଣି ଦେବେନି। ଏହା କଲେ ଆପଣଙ୍କର ମଙ୍ଗଳ।